ମହାମିଳନର ବିରଳ ଦୃଶ୍ୟ। ଏ ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରିନବଚନ ଗ୍ରାମର ପୋଖରୀ ହିଡ଼ ଜମିରେ। ଦୁଇଟି ସର୍ପ ଖେଳୁଥିବାର ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା ଜନସାଧାରଣ ମଧ୍ୟ କିଛି ସମୟ ଅଟକି ଏହି ଦୃଶ୍ୟକୁ ନିଜର ମୋବାଇଲରେ ରେକର୍ଡିଂ କରିଥିଲେ। ଆଗଲପୁରରୁ ଦେବାନନ୍ଦ ପୋଟେଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। जदि यह भिडी आपंक भल लगे तबे लाइक शेयर कमेंट्स एवं सब्सक्राइब करूँ। अधिक जानापी लगइन करूँ आम वेबसाइट www.timeswaneodia.com।